ଆଣ୍ଟି କହିବା ପଡ଼ିଲା ମହଙ୍ଗା। ଆଣ୍ଟି ଡାକିଲେ ଦେବାକୁ ପଡ଼ିବ ଜୋରିମାନା। ଏଭଳି ନିୟମ ଆଣିଲେ କୋର୍ଟ। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଏନ୍ଏଚ୍ଏସ୍ରେ କାର୍ଯ୍ୟ କରୁଥିବାରେ ଜଣେ ଭାରତୀୟ ବଂଶୋଦ୍ଭବ ସ୍ୱାସ୍ଥ୍ୟସେବା ସହାୟିକାଙ୍କୁ ଘାନାର ଜଣେ ନର୍ସ ସହକର୍ମୀ ଆଣ୍ଟି ବୋଲି ଡାକିବା ପରେ ସେ ଏକ ମାମଲା ଦାୟର କରିଛନ୍ତି ଓ ସେ କେସ୍ ମଧ୍ୟ ଜିତିଛନ୍ତି। ୱାଟଫୋର୍ଡ ଏମ୍ପ୍ଲୟମେଣ୍ଟ ଟ୍ରିବ୍ୟୁନାଲ ନ୍ୟାୟାଧୀନ ଜଜ୍ ଏଲିୟଟ୍ ମାମଲାରେ ବିଚାର କରୁଥିଲେ। ସେ ମଧ୍ୟ ସ୍ୱୀକାର କରିଛନ୍ତି, ଇଲା ଏଜବେଷ୍ଟଙ୍କ ବୟସ ଓ ଲିଙ୍ଗକୁ ନେଇ ତାଙ୍କର ହଇରାଣ କରାଯାଉଥିଲା। ସେ ଅଭିଯୋଗକାରୀ ଭାବନାଙ୍କ ଆଘାତ ଦେଇଥିବା ବ୍ୟକ୍ତିଙ୍କ 1,04,215 ପାଉଣ୍ଡ କ୍ଷତିପୂରଣ ଦେବା ପାଇଁ ପଶ୍ଚିମ ଲଣ୍ଡନ ଏନ୍ଏଚ୍ଏସ୍ ଟ୍ରଷ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ତିନିଜଣିଆ ବିଚାରପତିଙ୍କ ପ୍ୟାନେଲ ସ୍ୱୀକାର କରିଛନ୍ତି ଯେ ଆଣ୍ଟି ହେଉଛି ଘନାର ସଂସ୍କୃତିରେ ବୟସ୍କ ପ୍ରତି ସମ୍ମାନ ଏକ ଶବ୍ଦ, କିନ୍ତୁ ଷ୍ଟାଫ୍ ନର୍ସଙ୍କୁ ଡାକିବା ଏହା ହେଉଛି ଦଣ୍ଡନୀୟ ଅପରାଧ। କିନ୍ତୁ ଷ୍ଟାଫ୍ ନର୍ସଙ୍କୁ ଏଭଳି ଡାକିବା ଏହା ଏକ ଦଣ୍ଡନୀୟ ଅପରାଧ। ସେ ଏପରି ଟିପ୍ପଣୀ ଦେବାର ଜମା ନଥିଲା। ରାୟରେ କହିଛନ୍ତି ଯେ ଚାର୍ଲସ ଓପଙ୍ଗଙ୍କ ଉଦ୍ଦେଶ୍ୟରେ ସମ୍ଭବତଃ ଆପତ୍ତିଜନକ ପାଇଁ ଏ ପ୍ରୟାସ ଥିଲା। Bureau report, Satyakam news 24 Odia.